ଦୀର୍ଘ ଦିନର ବ୍ୟବଧାନ ପରେ କଟକରେ ପୁଣି ଦୁଇ ଅପରାଧୀ ଗୋଷ୍ଠୀଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିଛି। ଜୋବ୍ରାର କୁଖ୍ୟାତ ଅପରାଧୀ ତପନ ନାୟକଙ୍କୁ ହତ୍ୟା କରିଛନ୍ତି ବିପକ୍ଷ ଗୋଷ୍ଠୀ। ଜୋବ୍ରା ବ୍ୟାରେଜ୍ରୁ ମାଛ ଧରିବାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମାଛ ମରା ହେଲା କାଳ, ବିପକ୍ଷ ଗୋଷ୍ଠୀର ଆକ୍ରମଣରେ ଗଲା କୁଖ୍ୟାତ ଅପରାଧୀ ତପନ ନାୟକର ପ୍ରାଣ। ତପନ ସହ ତାର ଜଣେ ସହଯୋଗୀ ଅଜୟ ମଧ୍ୟ ଆକ୍ରମଣରେ ହୋଇଛି ଆହତ। ମାଛ ମରାକୁ ନେଇ ମୃତକ ତପନର ବିପକ୍ଷ ଗୋଷ୍ଠୀ ହାପି ମହାନ୍ତି ସହ ଦୀର୍ଘଦିନ ହେଲା ଲାଗି ରହିଥିଲା ବିବାଦ। ପୂର୍ବରୁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏନେଇ ହାତାହାତି ମଧ୍ୟ ହୋଇଥିଲେ, ଯାହା ରବିବାର ରାତିରେ ନେଇଥିଲା ବିକଟାଳ ରୂପ। ବିପକ୍ଷ ଗୋଷ୍ଠୀର 7-8 ଜଣ ଯୁବକ ନଦୀ କୂଳରେ ଥିବା ତପନର ଘରକୁ ଆସି ତପନ ଓ ଅଜୟକୁ ଭୁଜାଳିରେ ଆକ୍ରମଣ କରିଥିଲେ, ଯେଉଁଥିରେ ତପନ ଗୁରୁତର ଆହତ ହୋଇଥିଲା, ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ଆମେ ଘରେ ବସିଥିଲୁ, ଘର ବସିଲା ପରେ ଡକାଡକି ହେଇକିନା ବାହାରକୁ ଡାକିଲା, ବାହାରକୁ ଆସିଲା ପରେ ହଟାଇ 7 ଜଣ ଯଦି ଆଟାକ୍ କରି ଆମେ କିଛି ବୁଝିପାରିଲୁନି। ଯିଏ ଯାଉଥରେ ପାଇଲା ସିଏ ସେଇଥିରେ ମାରି ଚାଲିଲା, ତଳେ ପଡ଼ିଗଲା ପରେ ଆମେ କିଛି ଜାଣିନୁ କ'ଣ ହେଇଛି। ସେ ଛୁରୀ ତାକୁ ବାଗେ ପିଠି ପଟେ ଗଳିଛନ୍ତି, ଗଳି ଯାଇଛି, ତା ପେଟରେ ଘପ ଘପ ପୁରେଇଛନ୍ତି। ଆଜି ଭୋରରୁ ତପନର ମୃତ୍ୟୁ ହୋଇଥିଲା, ତେବେ ମାଛ ଧରାକୁ କେନ୍ଦ୍ର କରି ତପନକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମୃତକର ପରିବାରବର୍ଗ। ସେଭଳି 10 ଘଣ୍ଟା ମଧ୍ୟରେ ସମସ୍ତ ଅଭିଯୁକ୍ତଙ୍କୁ ଧରାଯିବ, ଏଥିପାଇଁ 3 ଟିମ୍ ଗଠନ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି। ତାଙ୍କୁ ଫାଶୀ ଗୁଣ୍ଡରେ ଝୁଲା ଯାଉ, ମୋ ପୁଅର ଡେଡ୍ ବଡି ଉଠିବା ଆଗରୁ ତାଙ୍କ ଘର ଲୋକଙ୍କୁ ଏଠି ଆଣିକି ଆରେଷ୍ଟ କରିକି ଠିଆ କରାଯାଉ, ମୋ ପୁଅ ମରିଛି, ସେମାନେ ମରିବା ଦରକାର। ତାଙ୍କର ଆକ୍ଚୁଆଲି ମାଛ ବ୍ୟବସାୟ ନେଇକି 2 ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ଥିଲା, ଆଉ ଯିଏ ମାରିଛି ତାର ମଧ୍ୟ କ୍ରିମିନାଲ ବ୍ୟାକ୍ଗ୍ରାଉଣ୍ଡ ଅଛି। ଏକ୍ୟୁଜ୍କୁ ଧରିବା ପାଇଁ ମୁଁ 3 ଟିମ୍ ଫର୍ମେସନ୍ କରୁଛି, ଆଉ ମୁଁ ଭାବୁଛି ୱିଦିନ 6-10 ଆୱାର୍ସ ୱିଲ୍ ଏବୁଲ୍ ଟୁ ଆପ୍ରିହେଣ୍ଡ ଦି ଆକ୍ୟୁଜ୍, ବିକଜ୍ ଆମର ଟିମ୍ ପାଖାପାଖି ହେଇଗଲାଣି, ଆଉ ଭେରି ସର୍ଟଲି ମୁଁ ଆକ୍ୟୁଜ୍ ଧରା ପଡ଼ିବାର ବି ଖବର ମୁଁ ଆପଣଙ୍କୁ ଦେଇପାରିବିନି ମୁଁ ଆଶା କରୁଛି। ମାଛ ମରାରୁ ପ୍ରଚୁର ଲାଭ ମିଳିଥିବାରୁ ମହାନଦୀର ଏହି ଜୋବ୍ରା ବ୍ୟାରେଜର ଫାଟକ ଗୁଡ଼ିକରେ ଦୀର୍ଘ ଦିନ ଧରି ଅପରାଧୀମାନେ କବ୍ଜା କରି ରହିଛନ୍ତି। ମାଛମରା କେନ୍ଦ୍ର କରି ସେମାନଙ୍କ ମଧ୍ୟରେ ଅନେକ ସମୟରେ ଗଣ୍ଡଗୋଳ ଘଟିଛି ମଧ୍ୟ, କିନ୍ତୁ ତପନ ନାୟକ ହତ୍ୟାକାଣ୍ଡ ସେ ସମସ୍ତ ଗଣ୍ଡଗୋଳକୁ ପାର କରିଯାଇଛି। ଏଇଠି ପୋଲିସ ପାଖରେ ଏକ ସୁଯୋଗ ରହିଛି ମହାନଦୀ ବ୍ୟାରେଜକୁ ସମ୍ପୂର୍ଣ୍ଣ ଭାବେ ଏବଂ ସବୁଦିନ ପାଇଁ ଅପରାଧୀ ମୁକ୍ତ କରିବା। କଟକରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।